ସିଏ 2500 ଘଣ୍ଟା ଫାଇଟର ଜେଟ୍ ଉଡ଼ାଇବା ହେଉ, ରାଫେଲ ଉଡ଼ାଇବା ହେଉ, ସୁଖୋଇର ଉଡ଼ାଣ ହେଉ କିମ୍ବା ଅନ୍ୟ କୌଣସି ଫାଇଟର ବିମାନ, ତାଙ୍କ ନାଁ ସବୁଠୁ ଆଗରେ। ଇନୋଭେଟିଭ୍ ଟାକ୍ଟିକ୍ସରେ ବିପଦକୁ ଏଡ଼ାଇ ସଫଳତା ପାଇବା ତାଙ୍କର ଅଭ୍ୟାସ। ପ୍ରଥମ ଥର ଥିଲା କି ଆମେ ରାଗିକିରି କା ଉପରେ ବମ୍ ପକେଇଲୁ, କାରଣ ଯିଏ ପଶି ଆସିଥିଲେ ଆମର ଅଲମୋଷ୍ଟ 500 ଉପରେ ସୈନିକମାନଙ୍କର ଲାଇଫ ଯାଇଥିଲା। ଯେବେଠୁ ଆମେ ଟ୍ୟାକ୍ସି ଆଉଟ୍ କଲୁ ଟିଲ୍ ଟେକ୍ ଅଫ୍, ଦୁଇପଟେ ଆମ ଏୟାରମ୍ୟାନ୍ ଥିଲେ, ସମସ୍ତେ ସାଲ୍ୟୁଟ୍ କରୁଥିଲେ, ସମସ୍ତେ କିଏ ଯାଉଛନ୍ତି ଆମ ଯୋଦ୍ଧା ଯାଉଛନ୍ତି, ସେଇଟା ମୁଁ କେବେ ଭୁଲିପାରିବିନି। କାର୍ଗିଲ ବିଜୟ ଦିବସ ଅବସରରେ ଆଜିର ଅତିଥି ଅବସରପ୍ରାପ୍ତ କମାଣ୍ଡିଂ ଇନ୍ ଚିଫ୍ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ, ଜୁଲାଇ 26 ଶୁକ୍ରବାର ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।